ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କଟକରେ ଭୌତିକ କାଣ୍ଡ, ଚାହୁଁ ଚାହୁଁ ଜଳି ଯାଉଛି ଆସବାବପତ୍ର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶମସରପୁର ଗ୍ରାମରେ ଭୌତିକ କାଣ୍ଡ ଘଟିଛି। ଗ୍ରାମର ଲୋକଙ୍କ ଘରର ଆସବାବପତ୍ର ଚାହୁଁ ଚାହୁଁ ଜଳି ଯାଉଛି। ଏହି ଘଟଣା ଏବେ ଗ୍ରାମର ଆତଙ୍କ ସୃଷ୍ଟି କରିଛି, କାରଣ ଶମସରପୁର ପଞ୍ଚାୟତର ସମରପୁର ଗ୍ରାମର ସ୍ୱର୍ଗତ ବେଣୁଧର ମହାନ୍ତିଙ୍କ ସ୍ତ୍ରୀ ଶାନ୍ତିଲତା ମହାନ୍ତିଙ୍କ ଘରେ ଗତ 26 ତାରିଖ ଠାରୁ ଆଜିକୁ 6 ଦିନ ଧରି ଦିନକୁ ଥରେ କିମ୍ବା 2 ଥର ଅଚାନକ ଘରର ଆସବାବପତ୍ର ଜଳି ଯାଉଛି। ଏପରିକି ଖଟ ଉପରେ ପଡ଼ିଥିବା ବେଡ଼ସିଟ୍, ଲୁଗାପଟା, ଅନ୍ୟାନ୍ୟ ପତ୍ରରେ ଦିନ ରାତି ସମୟରେ ହଠାତ୍ ନିଆଁ ଲାଗିଯାଉଥିବା ଦେଖିବାକୁ ମିଳିଛି। ଏପରି ଭୌତିକ କାଣ୍ଡରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଏପରିକି ପିନ୍ଧିଥିବା ଲୁଗାରେ ମଧ୍ୟ ନିଆଁ ଲାଗିଯିବା ଫଳରେ ଘର ଲୋକମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଥିବା ଶାନ୍ତିଲତା ମହାନ୍ତି କହିଛନ୍ତି। ତାଙ୍କ ପରିବାରକୁ ଏଭଳି ଏକ ଭୌତିକ କାଣ୍ଡରୁ ରକ୍ଷା କରିବା ପାଇଁ ପ୍ରଶାସନ ନିକଟରେ ଆକଳ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କଟକ ଜିଲ୍ଲା ମାହାଙ୍ଗା ଯେଉଁ ଗାଁ ରହିଛି, ଶମସରପୁର ଗାଁ ରହିଛି, ତ ସେଇଠି ହିଁ ଏମିତିକା ଘଟଣା ଘଟିଛି, ଯାହାଫଳରେ ଲୋକ ଡରି ଯାଇଛନ୍ତି। ଚାହୁଁ ଚାହୁଁ ନିଆଁ ଲାଗିଯାଉଛି, ଦିନକୁ ଥରେ 2 ଥର ଲାଗିଯାଉଛି, 6 ଦିନ ଭିତରେ 2 ଥର ଲାଗିଲାଣି, ଥରେ କି 2 ଥର ବେଡ଼ସିଟ୍ ପୋଡ଼ି ଯାଉଛି, ଲୁଗା ପୋଡ଼ି ଯାଉଛି, ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ପୋଡ଼ି ଯାଉଛି, ରାତି ସମୟରେ ହଠାତ୍ ମଧ୍ୟ ନିଆଁ ଲାଗିଯାଉଛି। ତ ଏପରି ଭୌତିକ କାଣ୍ଡ ଯିଏ ବି ହେଲେ ଡରିଯିବ ନିଶ୍ଚିତ ଭାବରେ, ହଠାତ୍ ହେବାଟା ତ ନିହାତି ସମସ୍ତେ ଡରିଯିବେ, କାରଣ କ'ଣ ରହିଛି ଆ ପଛରେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।